ବନ୍ଧୁ, ଭଲ ଲୋକଙ୍କ ସାଥିରେ ସବୁବେଳେ ଖରାପ କାହିଁକି ହୋଇଥାଏ? ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହାର ଉତ୍ତର ଦେଇଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହାର ଉତ୍ତର ଦେବାକୁ ଯାଇ କହିଛନ୍ତି କି ମଣିଷ ନିଜ କର୍ମର ଫଳ ସବୁବେଳେ ମିଳିଥାଏ। ଆପଣ ଅନୁଭବ କରିଥିବେ, ଯେଉଁ ଲୋକ ଭଲ କର୍ମ କରିଥାନ୍ତି ସେ ସବୁବେଳେ ଦୁଃଖ କଷ୍ଟରେ ରହିଥାନ୍ତି, ଚିନ୍ତାରେ ରହିଥାନ୍ତି, ସମସ୍ୟାରେ ବୁଡ଼ି ରହିଥାନ୍ତି। କିନ୍ତୁ ଖରାପ କର୍ମ କରୁଥିବା ଲୋକ ସବୁବେଳେ ଖୁସିରେ ରହିଥାଏ। ଭଲ କର୍ମ କରୁଥିବା ଲୋକ ଏହି ଚିନ୍ତାରେ ରହିଥାନ୍ତି କି ତାଙ୍କୁ ଏତେ ପରୀକ୍ଷା ଦେବାକୁ କାହିଁକି ପଡ଼ୁଛି। ଯେବେ କି ଯିଏ ଅଧର୍ମର ରାସ୍ତାରେ ଚାଲୁଛି ସେ ଖୁସିରେ ରହୁଛି ଆଉ ଜୀବନର ମଜା ନେଉଛି। ଯଦି ଆପଣଙ୍କ ମନରେ ଏପରି ପ୍ରଶ୍ନ ଆସୁଛି, ତେବେ ଏହାର ଉତ୍ତର ମୁଁ ତୁମକୁ ଦେବି। ଏ ଉତ୍ତର ସବୁ ଭଗବତ ଗୀତାରେ ଲେଖା ଅଛି ଆଉ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିଲେ। ଭଗବତ ଗୀତାରେ ବର୍ଣ୍ଣିତ କଥା ଅନୁସାରେ ଯେତେବେଳେ ଅର୍ଜୁନଙ୍କ ମନରେ କିଛି ଦ୍ୱନ୍ଦ୍ୱ ଆସିଥାଏ, ସେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଉଥିଲେ। ଗୋଟିଏ ଥରର କଥା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି କହିବାକୁ ଲାଗିଲେ କି ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଆଉ ଏହାର ଉତ୍ତର ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି। ଶ୍ରୀକୃଷ୍ଣ ପଚାରିଲେ କି ପ୍ରଶ୍ନ କ'ଣ ଅଛି କୁହ। ଅର୍ଜୁନ କହିଲେ କି ମୁଁ ଏହା ଜାଣିବାକୁ ଚାହୁଁଛି, ଭଲ ଲୋକଙ୍କ ସାଥୀ ଖରାପ କାହିଁକି ହୋଇଥାଏ, କିନ୍ତୁ ଖରାପ ଲୋକ ସବୁବେଳେ ଖୁସିରେ ରହିଥାନ୍ତି। ଅର୍ଜୁନଙ୍କ ମୁହଁରୁ ଏହି କଥା ଶୁଣିକି ଶ୍ରୀକୃଷ୍ଣ ହସିଲେ ଆଉ କହିଲେ, ମଣିଷ ଯେମିତି ଚିନ୍ତା କରିଥାଏ, ଯେମିତି ଅନୁଭବ କରିଥାଏ, ସେମିତି କିଛି ହୋଇନଥାଏ। ବରଂ ଅଜ୍ଞାନବଶତଃ ସେ ସତ୍ୟକୁ ବୁଝିପାରିନଥାଏ। ଅର୍ଜୁନ ଶ୍ରୀକୃଷ୍ଣଙ୍କର ଏହି କଥାକୁ କିଛି ବୁଝିପାରିଲେ ନାହିଁ। ଏହାପରେ ଶ୍ରୀକୃଷ୍ଣ କ'ଣ କହିଲେ ଶୁଣନ୍ତୁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ହେ ପାର୍ଥ, ମୁଁ ତୁମକୁ ଏକ କଥା ଶୁଣାଉଛି, ତାକୁ ଶୁଣିଲା ପରେ ତୁମେ ବୁଝିପାରିବ କି ପ୍ରତ୍ୟେକ ପ୍ରାଣୀକୁ ନିଜ ନିଜ କର୍ମ ହିସାବରେ ଫଳ ମିଳିଥାଏ। ପ୍ରକୃତି ସମସ୍ତଙ୍କୁ ନିଜ ନିଜର ରାସ୍ତା ବାଛିବାକୁ ସୁଯୋଗ ଦେଇଥାଏ। ଏହା ମଣିଷର ଇଚ୍ଛା ଉପରେ ନିର୍ଭର କରିଥାଏ, ତାକୁ ଧର୍ମର ରାସ୍ତା ବାଛିବାର ଅଛି କି ଅଧର୍ମର। କଥା ଆରମ୍ଭ କରିବାକୁ ଯେ ଶ୍ରୀକୃଷ୍ଣ କହିଲେ କି ଗୋଟିଏ ନଗରରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ଜଣେ ବ୍ୟକ୍ତି ବେପାରୀ ଥିଲା, ଯାହା ଜୀବନରେ ଧର୍ମର ବହୁତ ମହତ୍ତ୍ୱ ଥିଲା। ସେ ପୂଜାପାଠରେ ବିଶ୍ୱାସ ରଖୁଥିଲା, ଭଗବାନଙ୍କୁ ବହୁତ ମାନୁଥିଲା। ସେ ସବୁଦିନ ମନ୍ଦିର ଯାଉଥିଲା ଆଉ ଦାନ ଧର୍ମ ବି କରୁଥିଲା ଆଉ ସବୁଦିନ ଭଗବାନଙ୍କ ପୂଜା ବି କରୁଥିଲା। ଆଉ ଅନ୍ୟ ଜଣେ ବ୍ୟକ୍ତି ଏହାର ବିପରୀତ ଥିଲା। ସେ ସବୁଦିନ ମନ୍ଦିର ତ ଯାଏ, କିନ୍ତୁ ପୂଜାପାଠ କରିବା ପାଇଁ ନୁହେଁ, ବରଂ ମନ୍ଦିର ବାହାରେ ରହୁଥିବା ଜୋତାକୁ ଚୋରି କରିବା ପାଇଁ। ତାକୁ ଦାନ ଧର୍ମ ସହିତ କିଛି ନେବା ଦେବା ନଥିଲା। ସମୟ ବିତି ଚାଲିଲା ଆଉ ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହେଉଥିଲା। ଏହି କାରଣରୁ ମନ୍ଦିରରେ ପୂଜାରୀ ବ୍ୟତୀତ ଆଉ କେହି ନଥିଲେ। ଏହି କଥା ଯେବେ ସେ ଅନ୍ୟ ଜଣେ ବ୍ୟକ୍ତିକୁ ଜଣାପଡ଼ିଲା, ସେ ଏହା ଭାବିଲା, ବନ୍ଧୁ, ଏହା ଠିକ୍ ମୌକା ଅଟେ ମନ୍ଦିରର ଧନ ଚୋରି କରିବା ପାଇଁ। ପଣ୍ଡିତ ଠାରୁ ନଜର ବଞ୍ଚାଇକି ସେ ମନ୍ଦିରର ସବୁ ଧନ ଚୋରାଇ ନେଲା। ସେହି ସମୟରେ ଧର୍ମ କର୍ମରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ମନ୍ଦିରରେ ଯାଇ ପହଞ୍ଚିଲା। ମନ୍ଦିରର ପୂଜାରୀ ତାକୁ ହିଁ ଚୋର ଭାବି ନେଲା ଆଉ ଚିଲାଇବାକୁ ଲାଗିଲେ। ସେଠାରେ ଲୋକ ଏକାଠି ହେଲେ ଆଉ ତାକୁ ବହୁତ ମାରିଲେ। କୌଣସି ପ୍ରକାର ସେ ନିଜକୁ ବଞ୍ଚାଇ ସେଠାରୁ ଚାଲି ତ ଆସିଲା, କିନ୍ତୁ ଦୁର୍ଭାଗ୍ୟ ତା ସାଥ ସେଠାରୁ ଛାଡ଼ିଲା ନାହିଁ। ମନ୍ଦିରର ବାହାରେ ସେ ଏକ ଗାଡ଼ି ସହିତ ଧକ୍କା ହୋଇକି ଘାଇଲା ହୋଇଗଲା ଆଉ ସେହି ବେପାରୀ ଛୋଟେଇ ଛୋଟେଇ ଘରକୁ ଯିବାକୁ ଲାଗିଲା। ରାସ୍ତାରେ ତାର ଦେଖା ସେହି ବ୍ୟକ୍ତି ସହିତ ହେଲା ଯିଏ ସେହି ମନ୍ଦିରର ଧନ ଚୋରାଇଥିଲା। ସେ କହିଲା କି ଆଜି ମୋ ଭାଗ୍ୟ ବଦଳିଗଲା, ଏକା ସାଥିରେ ଏତେ ଧନ ମିଳିଗଲା। ଏସବୁ ଦେଖିକି ସେ ବ୍ୟକ୍ତିକୁ ବହୁତ ଖରାପ ଲାଗିଲା ଆଉ ସେ ନିଜ ଘରୁ ଭଗବାନଙ୍କର ସବୁ ଫଟୋକୁ ବାହାର କରିଦେଲା। କିଛି ବର୍ଷ ଏପରି ବିତିଲା, ଦୁଇ ଜଣ ଯାକର ମୃତ୍ୟୁ ହୋଇଗଲା। ମରିବା ପରେ ଯେବେ ଦୁଇ ଜଣ ଯାକ ଯମରାଜଙ୍କ ସଭାରେ ପହଞ୍ଚିଲେ, ଆଉ ଭଲ ବ୍ୟକ୍ତି ଜଣକ ସେହି ଚୋର ବ୍ୟକ୍ତିକୁ ଯେବେ ଦେଖିଲେ, ତାକୁ ବହୁତ ରାଗ ଆସିଲା। ସେ ରାଗି ଯମରାଜଙ୍କୁ ପଚାରିଲେ କି ମୁଁ ତ ସବୁବେଳେ ଭଲ କର୍ମ କରୁଥିଲି, ଦାନ ଧର୍ମରେ ବିଶ୍ୱାସ ରଖୁଥିଲି, ତା ବଦଳରେ ମୋତେ ଜୀବନ ସାରା ଅପମାନ, ଦୁଃଖ, କଷ୍ଟ ହିଁ ମିଳିଲା। ଆଉ ଏହି ବ୍ୟକ୍ତିକୁ ଧନଭରା ଥଳି ଏମିତି ଭେଦଭାବ କାହିଁକି? ଏହା ଶୁଣିକି ଯମରାଜ କହିଲେ କି ପୁତ୍ର, ତୁମେ ଭୁଲ ଭାବୁଛ। ଯେଉଁଦିନ ତୁମର ଗାଡ଼ି ସହିତ ଧକ୍କା ହୋଇଥିଲା, ସେହିଦିନ ତୁମ ଜୀବନର ଶେଷ ଦିନ ଥିଲା, କିନ୍ତୁ ତୁମର ଭଲ କର୍ମ ପାଇଁ ତୁମର ମୃତ୍ୟୁ କେବଳ ଗୋଟିଏ ଛୋଟିଆ ଆଘାତରେ ବଦଳିଗଲା। ତୁମେ ଏହି ଦୁଷ୍ଟ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ କି? ତ ଏ ବ୍ୟକ୍ତିର ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ଏହାର କୁକର୍ମ ଆଉ ଅଧର୍ମ ଯୋଗୁଁ ସେସବୁ ଏକ ଧନର ଛୋଟିଆ ଥଳିରେ ବଦଳିଗଲା। କଥା ଶୁଣାଇ ସାରିବା ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ହେ ପାର୍ଥ, ତୁମକୁ କ'ଣ ତୁମ ପ୍ରଶ୍ନର ଉତ୍ତର ମିଳିଗଲା? ଏମିତି ଚିନ୍ତା କର ନାହିଁ କି ଭଗବାନ ତୁମ କର୍ମକୁ ଅଣଦେଖା କରୁଛନ୍ତି। ଏହା ସତ୍ୟ ନୁହେଁ ବନ୍ଧୁ। ଭଗବାନ ଆମକୁ କେବେ କ'ଣ କେଉଁ ରୂପରେ ଦେଉଛନ୍ତି ଏହା ମଣିଷ ବୁଝିପାରେ ନାହିଁ, କିନ୍ତୁ ଆପଣ ସବୁବେଳେ ଭଲ କର୍ମ କରୁଥିଲେ ଭଗବାନଙ୍କ କୃପା ରହିଥାଏ ଆପଣଙ୍କ ଉପରେ।
एथिपाई भल कर्म को बदलैबा उचित कहीं तार फल यही जन्म हि मिलता। एथिपाई मनीषर कर्तव्य यह कि सी सबुबले भल कर्म करुता कहीं श्रीकृष्ण गीतारे कहते कहा द्वारा करा जाइथिबा कर्म केबे भी बेकार जाई न ता भल हो अबा खराब। तो बंधु भिडियोटी जदि भल लगी तेज लाइक शेयर कमेंट कर चैनल को सब्सक्राइब कर सपोर्ट कर।